ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର ସୁବିଚାର। ସଂସାରର ନିୟମ ଆବଶ୍ୟକତା ଅନୁସାରେ ହିଁ ଚାଲିଥାଏ। ଯେପରି ଶୀତ ଦିନେ ସୂର୍ଯ୍ୟଙ୍କୁ ଅପେକ୍ଷା ଆଉ ଖରାଦିନେ ତିରସ୍କାର କରାଯାଏ, ଠିକ୍ ସେପରି ଲୋକଙ୍କ ପାଖରେ ଆମର ମୂଲ୍ୟ ମଧ୍ୟ ଆବଶ୍ୟକତା ଅନୁସାରେ ହୋଇଥାଏ। ମଣିଷର ଭାଗ୍ୟରେ ଯାହା ଥାଏ, ତାହା ହିଁ ଘଟିଥାଏ। ତାକୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ। ବିଜ୍ଞାନର ଉନ୍ନତି ଯେତେ ଘଟିଲେ ବି ମଣିଷ ନିଜ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରା ପୃଷ୍ଠକୁ ଆସିଛି, ସେତେ ଦିନ ତାର ଲୀଳା ଖେଳ କରି ପୁଣି ଫେରିଯିବ। ମନେ ରଖନ୍ତୁ, କାହାଠାରୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ରହିଥାଏ ଆଉ କାହାକୁ କ୍ଷମା ଦେବାର ଆନନ୍ଦ ଜୀବନ ସାରା ରହିଥାଏ। ଜୀବନରେ ଶୀଘ୍ର ମିଳିଯାଉଥିବା ଜିନିଷ ସବୁଦିନ ପାଇଁ ରହିନଥାଏ ଆଉ ସବୁଦିନ ପାଇଁ ରହୁଥିବା ଜିନିଷ ଶୀଘ୍ର ମିଳିନଥାଏ। ସମୟ କେବଳ ଗୋଟିଏ କଥା କହେ ଯେ ଆଜି ତମେ ମୋତେ ନଷ୍ଟ କରୁଛ, କାଲି ତମେ ନିଜେ ନଷ୍ଟ ହୋଇଯିବ। ବଡ଼ ଅଜବ ଏ ଦୁନିଆ। ଏଠି ସବୁବେଳେ ଏକ ହୋଇ ରହିବା ପାଇଁ ଚାହୁଁଥିବା ମଣିଷ ଶେଷରେ ଦିନେ ଏକା ହୋଇଯାଇଥାଏ। ଯେଉଁଠାରେ ଦୃଢ଼ତା ନାହିଁ, ସେଠାରେ ସ୍ଥିରତା ନାହିଁ ଆଉ ଯେଉଁଠାରେ ସ୍ଥିରତା ନାହିଁ, ସେଠାରେ ମନୁଷ୍ୟ ଦୃଢ଼ତାର ସହ କାମ କରିପାରିନଥାଏ। ମନେ ରଖନ୍ତୁ, ଯେତେ ଦିନ ଜୀବନ ଅଛି, ସେତେ ଦିନ ଯାଏଁ ଶିଖିବାକୁ ଅଛି। ଅର୍ଥାତ୍ ଅନୁଭବ ହିଁ ଦୁନିଆର ସର୍ବଶ୍ରେଷ୍ଠ ଶିକ୍ଷକ। ପୁରା ଦୁନିଆ ଜିତିପାରିବ ତୁମର ସଂସ୍କାର ଦ୍ୱାରା ଆଉ ଜିତିଥିବା ବାଜି ହାରିଯିବ ନିଜ ଅହଙ୍କାର ଦ୍ୱାରା। ଯଦି କେହି ଆପଣଙ୍କ ସଚ୍ଚୋଟତା ଏବଂ ବିଶ୍ୱସନୀୟତା ଉପରେ ପ୍ରଶ୍ନ କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ। କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, କିନ୍ତୁ ଲୁହାର ନୁହେଁ। ଯାହାର ମନୋବଳ ହେଉ ଅଥବା ଶାରୀରିକ ବଳ ହେଉ, ଦୁର୍ବଳ ଯଦି ହେଲା, ତେବେ ସେ ବ୍ୟକ୍ତିର ଅଧୋଗତି ଆରମ୍ଭ ହେଲା। କାରଣ କୌଣସି ଦୁର୍ବଳ ଦ୍ୱାରା କିଛି ବି ସମ୍ଭବ ହୋଇନଥାଏ। ଏକ ନୂଆ ସକାଳ ସବୁବେଳେ ନୂଆ ଭାବନା ଏବଂ ଉତ୍ସାହ ସହିତ ଆସିଥାଏ। ଗତକାଲି ଦୁଃଖ କଷ୍ଟ ଭୁଲିଯାଇ ଆଜିର ସକାଳକୁ ସ୍ୱାଗତ କରି ନୂତନ ଉତ୍ସାହର ସହ କାମ କରିବା ଉଚିତ। ଗୋଟିଏ ମୁହୂର୍ତ୍ତ ପୁରା ଦିନକୁ ବଦଳେଇ ଦେଇଥାଏ। ଗୋଟିଏ ଦିନ ପୁରା ଜୀବନକୁ ବଦଳେଇ ଦେଇଥାଏ। ଆଉ ଏହା ବି ସତ ଯେ ଗୋଟିଏ ଜୀବନ ପୁରା ବିଶ୍ୱକୁ ବଦଳେଇ ଦେଇଥାଏ। ସମ୍ପର୍କ ଏକ ସୂତା ଖିଅ ପରି। ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକେଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ସେଇ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ହଲଚଲ ହେଉଥିବା ପାଣିରେ ଯେପରି ପ୍ରତିବିମ୍ବ ଦେଖାଯାଏ ନାହିଁ, ଠିକ୍ ସେହିପରି କ୍ରୋଧରେ ଥିବା ବ୍ୟକ୍ତି କେବେ ହେଲେ ସତ୍ୟକୁ ଦେଖିପାରେ ନାହିଁ। ରାତି ପାହିଗଲା ପରେ ଯେମିତି ସକାଳ ଆସେ, ସେମିତି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ। କେବଳ ପାର୍ଥକ୍ୟ ଥାଏ, ସୁଖ କିଛି ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଥାଏ। ନିଜ ରାସ୍ତା ନିଜେ ବାଛନ୍ତୁ। ନିଜ ଜୀବନରେ ମାର୍ଗ ନିଜେ ହିଁ ଚୟନ କରନ୍ତୁ। କାରଣ ଆପଣଙ୍କ ଠାରୁ ଆପଣଙ୍କୁ ଅଧିକ ଭଲ ଭାବରେ ଆଉ କେହି ଜାଣିନାହାନ୍ତି। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ଚାଲି ଯାଇଥାଏ। ଯେଉଁଠି ସନ୍ଦେହ ଥାଏ, ସେଇଠି ବିଶ୍ୱାସର ଭୂମିକା ନଥାଏ। ଯେଉଁଠି ବିଶ୍ୱାସ ଥାଏ, ସେଇଠି ପ୍ରମାଣର କିଛି ଆବଶ୍ୟକତା ନଥାଏ। ଜୀବନରେ ସବୁବେଳେ ଉପଯୁକ୍ତ ମାର୍ଗରେ ରହି ନିଜେ ହସି ଅନ୍ୟକୁ ହସେଇବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଏ ଜୀବନ ଆଉ କେତେ ଦିନ ବାକି ଅଛି, ତାହା କାହାକୁ ଜଣା ନାହିଁ। ଯେଉଁମାନେ ଅତି ସହଜରେ କାହାକୁ ବିଶ୍ୱାସ କରିଯାଆନ୍ତି, ସେମାନେ ହିଁ ଅଧିକ ଧୋକା ଖାଇଥାନ୍ତି। ଯେବେ ବାହାର ଲୋକ କଷ୍ଟ ଦିଅନ୍ତି, ତାଙ୍କ ଉପରେ ରାଗ ଆସିନଥାଏ। କିନ୍ତୁ ଯେବେ ନିଜ ଲୋକଟି କଷ୍ଟ ଦେଇଥାଏ, ଆଖିରୁ ଆପେ ଆପେ ଲୁହ ଝରିଯାଏ। ଏ କଳିଯୁଗରେ ତୁମେ ଯାହା ପାଇଁ ଯେତେ ଭଲ କର ନା କାହିଁକି, ଦିନେ ନା ଦିନେ ସେ ପ୍ରମାଣ କରିଦେବ ଯେ ତୁମେ ଖରାପ ବୋଲି। କେବେ କାହାକୁ ପାଇବା ଆଶାରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କର ନାହିଁ। ନିଜର ଭବିଷ୍ୟତକୁ ଧ୍ୟାନ ଦିଅ। ଯିଏ ଭାଗ୍ୟରେ ଅଛି, ସମୟ ହେଲେ ସେ ଆପେ ଆପେ ଆସିଯିବ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ। କାହିଁକି ନା ପାଣିରେ ଆପଣ ରକ୍ତ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତ ନୁହେଁ। ଏମିତି ସୁନ୍ଦର ସୁନ୍ଦର ସୁବିଚାର ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର ଓ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।